నమస్కారం జై జగన్నా. గోవిద్దు నీలం రెడ్డియో పక్కే పని అది పక్కవుతి రాత్రి కాలి రాత్రిరే ଚୋର ରାତିରେ ଆମେ ରୋଷେଇବାସ କରି ଖାଇ ପିଇକି ଶୋଇଛୁ, ପିଲାମାନେ ଶୋଇଛନ୍ତି, ରାତି ହେବ 1:30 ମୁଁ ଶୋଇଛି, ମୋତେ ନିଦ ହେଇନି, ଖଡ଼ଖଡ଼ ଖଡ଼ଖଡ଼ ସୁବିଧା ସରକାର ପାଖରେ ଖଡ଼ଖଡ଼ କ'ଣ ଶୁଭୁଛି ଦେଖିଲା ବେଳକୁ ଧୀରେ ଧୀରେ କି ଧୀରେ ଧୀରେ କି ଝରକା ବାଡ଼େଇକି ବାଡ଼େଇଲା ବାଡ଼େଇଲା ଆସିକି ଝରକା ଯେ 1:30 ବେଳୁ ରାତି 3:30 ପର୍ଯ୍ୟନ୍ତ ଝରକା ବାଡ଼େଇ ସେଠୁ ଆମର ସେପଟେ ଝରକା ସେପଟେ ଆମର ଟିକେ ନିଛାଟିଆ ରହୁଛି ଆଉ ବାଡ଼େଇକି ସେଠୁ ମୁଁ ଭାବିଲି ବୋଧେ ମୁଁ ଯଦି ଶୋଇପଡ଼ିଥାନ୍ତି ବହୁତ ଅସୁବିଧା ହେଇଯାଇଥାନ୍ତା, ମୋତେ ନିଦ ହେଇନଥିଲା ବୋଲିକି ଦେଖିଲି ବାଡ଼ଉଛି କେମିତି ଉଠିକରି ବସିଲି, ଯଦି ମୁଁ ନିଦରେ ଶୋଇପଡ଼ିଥାନ୍ତୁ କ'ଣ ଅବସ୍ଥା ହେଇଥାନ୍ତା, ଆଉ ଲଗା ଫଗା ଟାଳି କରି ପକାଇଥାନ୍ତା କି କ'ଣ କରି ପକାଇଥାନ୍ତା, ନିଦ ନିଦ ଅବସ୍ଥା ଦେବି ଶୋଇପଡ଼ିଥାନ୍ତୁ, ଆଉ ଭାରି ଚୋରି ବୋଲି ଏଠି ହେଉଛି, ଭାରି ଅସୁବିଧା ମଣିଷ ମାନେ ବହୁତ ଭୟ ଲାଗୁଛି, ଏମିତି ଚୋରମାନେ ରାତି ଅଧେଲା ବେଳକୁ ଆସୁଛନ୍ତି, ରହିଲି ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ ମୋ ଚ୍ୟାନେଲକୁ ନ ଆସିପାରିବେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ରହିଲି ସାଙ୍ଗମାନେ ଜୟ। ଆମର ଏବେ ହାଟରୁ ଆସିଲା ଅମୃତଭଣ୍ଡା ବିମ୍ ଆସିଲା ଆଳୁ ଆଉ ଟମାଟୋ।